जय जगन्नाथ जय शिव शंभु। तो ଏବେ ଆମେ ବାହାରିଛୁ ବାବା ଓଙ୍କାରେଶ୍ୱର ଦେବଙ୍କ ପୀଠକୁ। ତ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି, ପିକନିକ୍ ସ୍ପଟ୍ ମନାଯାଏ। ତ ସେଠି ସବୁକିଛି ସୁବିଧା ବି ରହିଛି, ଯେପରିକି ବାହାଘର, ଜନ୍ମଦିନ, ବ୍ରତଘର ସବୁକିଛି ସେଠି ଫେସିଲିଟି ପାଇବେ ଆପଣମାନେ। ତ କ'ଣ କ'ଣ ରହିଛି ସୁବିଧା, ଚାଲନ୍ତୁ ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। Soft strums of the warm acoustic guitar blend with the gentle sound of the waves crashing against the shore. A serene melody weaves through the breeze, creating a soothing rhythm that mirrors the ocean's ebb and flow. The sound of distant gulls and the rolling tide add layers to the tranquil sense tape of this coastal escape. जय जगन्नाथ जय शिव शंभु। तो एबे आमे फाइनाली पहुँची गलु बाबा ओंकारेश्वर प्रांगण रे। तो प्रभुंकर कौन रही चलतु पूरा भिजुआल आपण मानक देखा। बाबा मंदिर रे गोटे बहुत रहस्यमय नाग गुंफा लुचि अछि। तो चलतु आपण मानक से नाग गुंफा भिजुआल देखा। आपण मान जेबे कि फास्ट गेट एंट्री करिवे, प्रथम हनुमान मंदिर पड़िबो। हनुमानकर प्रतिमूर्ति पूजा पाउछंती। महालक्ष्मी मंदिर। तो एपटे पूजा पाउछंती प्रभु शनिदेव प्रतिमूर्ति। तो एपटे रही विवाहर मंडप। बहुत दूर आसती भक्त मैंने विवाहर पई सबकिछि सुविधा पाइबे आपण मैंने। राम सीता प्रतिमूर्ति पूजा पाउछंती। बहुत सुंदर जगह। चलतु मुख्य ओंकारेश्वर लिंग आपण मानक देखौछि। ओंकारेश्वर देवंक आघरे पूजा सामग्री दुकान मिलिबो। आपण माने आसबे, सबकिछि सुविधा एठी अछि।
ତ ଆସନ୍ତୁ ଦେଖିବା ଓଙ୍କାରେଶ୍ୱର ଦେବଙ୍କର ମୁଖ୍ୟ ମନ୍ଦିର। ଓଙ୍କାରେଶ୍ୱର ଦେବଙ୍କ ମୁଖ୍ୟ ଗୃହଶାଳା। ତ ଏପଟେ ଅଛନ୍ତି ଶିବ ପାର୍ବତୀ ପୂଜା ପାଉଛନ୍ତି। ଦେଖନ୍ତୁ ବହୁତ ରହସ୍ୟମୟ ନାଗଗୁମ୍ଫା, ବହୁ ପୁରୁଣା। ଯେବେଠୁ ମନ୍ଦିର ହେଇନଥିଲା ସେବେକାଳରୁ ଯେତେବେଳେ ବହୁତ ଜଙ୍ଗଲ ଅରଣ୍ୟ ଥିଲା ସେବେଠୁ ନାଗଗୁମ୍ଫା ରହିଛି। ପ୍ରଭୁଙ୍କ ରୋଷଶାଳା। Soft strums of the warm acoustic guitar blend with the gentle sound of the waves crashing against the shore. A serene melody weaves through the breeze, creating a soothing rhythm that mirrors the ocean's ebb and flow. The sound of distant gulls and the rolling tide add layers to the tranquil sense tape of this coastal escape. ତ ଏଠାରେ ପ୍ରଭୁ ପଦ୍ମନାଭଙ୍କର ପ୍ରତିମୂର୍ତ୍ତି ରହିଛି, ଦେଖନ୍ତୁ। ପଞ୍ଚସଖା ବଳରାମ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଅତିବଡ଼ି ଜଗନ୍ନାଥ ଦାସ। ପ୍ରଭୁଙ୍କର ଦୋଳ ମଣ୍ଡପ। ଶ୍ରୀ ଚୈତନ୍ୟ ଦେବ। ତ ଏଠାରେ ମା ବନଦୁର୍ଗା ପୂଜା ପାଉଛନ୍ତି। ଗୋଶାଳା ପୂଜା ପାଉଛନ୍ତି ଆଉ।
ଭଲ ପେଚା ବି ଦେଖି ପକେରେ ଗଣି ଏଠାରେ ଗୁଣ୍ଡୁଚି ମୂଷା ଆଉ ବଣି ରହିଛନ୍ତି। ତ ଆହୁରି ବି ସୁନ୍ଦର ସୁନ୍ଦର ପକ୍ଷୀ ଅଛନ୍ତି ଦେଖଉଛି। ବହୁତ ସୁନ୍ଦର ପକ୍ଷୀ। ଉପରେ ପାହାଡ ଅଛି। ଭାଇନା ରେଜା ପଇସା ଗଣି ଥକି ପଡୁଛନ୍ତି। 108 ଶିବଲିଙ୍ଗ ପୂଜା ପାଉଛନ୍ତି। ଚାଲନ୍ତୁ ଭିଡ଼ିଓ ଦେଖଉଛି ଆପଣମାନଙ୍କୁ। ଚନ୍ଦ୍ରଶେଖର ତ ଆପଣମାନେ ନିଶ୍ଚିନ୍ତ ଆସନ୍ତୁ। ଶ୍ରୀମନ୍ଦିର ଠାରୁ 5 କିଲୋମିଟର ଦୂରରେ ଓଙ୍କାରେଶ୍ୱର ମନ୍ଦିର ଅଛି। ବହୁତ ସୁନ୍ଦର ଜାଗା, ଆପଣମାନେ ଆସନ୍ତୁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ତ କିଛି ଯଦି ତ୍ରୁଟି ଥାଏ ତାହେଲେ କ୍ଷମା କରିବେ। ତ ଚ୍ୟାନେଲଟିକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଏମିତି ଗୋଟେ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବେ। ରହୁଛି, ଜୟ ଜଗନ୍ନାଥ।